বন্দনা বলা হোক। মাগো মা মামা বলি ডাকি দেলে খালি মামো আসই চালি মামা বলি ডাকি দেলে খালি মামো আসই চালি এড়িকি চকলা যাইছিল কেড়ে এড়িকি চগলা যাইছিল কেড়ে বাপাঙ্ক আগে কহিবি খোলি মামো হাসই চালে মা মুহ শুখি যাই কলা রঙ তো দিছিলা ওঠ শুখিলাণী বাপ ধন মণি ওঠ শুখিলাণী বাপ ধন মণি খাইবু গুন্ডায়ে ভোলা খাইবু গুন্ডায়ে ভোলা মামা বলি ডাকি দেলে খালি মামো আসই চালি মামো আসই চালি तू कहिबु भला हेला न करिबु दौड़ी आसिबु हेला न करिबु दौड़ी आसिबु मा पड़े हेबु झूला मा कोड़े हेबु मामा बोली डाकी देले खाली मामू आसई चाली Dile
शरणागत दीनार्थ परित्राण परायणी सर्वस्यार्थी हरे देवी नारायणी नमस्तुते। लीलांचल निवासाय नित्याय परमात्मनि बलभद्र सुभद्रा जगन्नाथाय नमः। वन्नाथ श्री जगन्नाथ सद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। शान्ताकारं भुजङ्गशयनं पद्मनाभं विश्वाधारं गगनसदृशं मेघवर्णं लक्ष्मीकान्तं कमलनयनं योगिर्मेघानन्दं वन्दे विष्णुं भवभयहरं सर्वलोकैकनाथं। सर्वे भवन्तु सुखिनो सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्ति शान्ति ॐ शान्ति। এই পবিত্র গ্রামর ইষ্ট দেবী বা গ্রাম্য ঠাকুরাণী ইষ্ট দেবতা মহাদেবଙ୍କର আস্থান। ପ୍ରତିଟି ଘର ସମ୍ମୁଖରେ ତୁଳସୀଙ୍କର ପୂଜା। ସବୁକୁ ଜଗନ୍ନାଥଙ୍କ ରୂପରେ ମୋର ଇଷ୍ଟଦେବ ଅନନ୍ତଙ୍କ ରୂପରେ ଗୁରୁଦେବଙ୍କ ରୂପରେ ପ୍ରଣାମ ନିବେଦନ କରୁଛି ଏବଂ ଆପଣମାନଙ୍କର ସର୍ବାଦୌ ମଙ୍ଗଳ କାମନା। ଏ ଗ୍ରାମକୁ ଆସିବା ମୋର ଆଜି ନୂଆ ନୁହେଁ। ଏହା ପୂର୍ବରୁ 2-3 ଥର ଆସିଛି। ରାସ୍ତା ପାଖରେ ସଭା ହେଇଛି। ବ୍ୟକ୍ତିଗତ ଭାବରେ କାହା ଘରେ ମଧ୍ୟ ଟିକେ ବଳିଆ ବସିଛି। ଏମିତି ସବୁ କାର୍ଯ୍ୟକ୍ରମ ହେଇଛି। ଏହା ଭିତରେ ଅନେକ ବ୍ୟବଧାନ ହେଇଯାଇଛି। କାଲାଝିନେଇ ଆଶ୍ରମକୁ ଆସିବା ପାଇଁ ମଧ୍ୟ ମତେ ସମୟ ହୁଏନି। ବିଭିନ୍ନ ଜଞ୍ଜାଳ ଭିତରେ କେମିତି ହେଲେ ଟିକେ କାଲାଝିନେଇ ଗୋପୀବଲ୍ଲଭପୁର ଆନ୍ଦୁଜୋଡ଼ି ବାହାଡ଼ାଗୁଡ଼ା ଏଇସବୁ ଅଞ୍ଚଳକୁ କେମିତି ହେଲେ ଟିକେ ଆସିବାକୁ ହବ ମୁଁ ଚେଷ୍ଟା କରେ। ତେବେ ଦେଉଳିର ଏଇ ଗାଁ ଦେଉଳିର ଯେଉଁ ମୁରବୀମାନେ ବା ପିଲାମାନେ ଅନନ୍ତ ଭଳିଆ ପରିବାର ସହିତ ମିଶିକିରି ଥିଲେ, ଏବେ ବି ଅଛନ୍ତି। ସେଇମାନେ
ଏମାନଙ୍କ ଭିତରେ ଅନେକ ଆଜି ଚାଲି ଯାଇଛନ୍ତି, ସେମାନେ ନାହାନ୍ତି। କିନ୍ତୁ ଦେହ ଚାଲିଯାଏ, ଆତ୍ମା କିନ୍ତୁ ଅମର। ଗୀତା କୁହନ୍ତି ଦେହ ମରିଯାଏ, ଆତ୍ମା କିନ୍ତୁ ମରେ ନା। ସେଇଠି ଇଏ ସେବକର ଗୋଟିଏ ପ୍ରଶ୍ନ ମନକୁ ଆସେ, ଆତ୍ମା ଯଦି ସତ୍ୟ ବୋଲି କୁହାଯାଉଛି ବା ସତ୍ୟ, ତେବେ ଦେହ ଚାଲିଗଲା ପରେ, ଦେହରୁ ଆତ୍ମା ଚାଲିଗଲା ପରେ ଆତ୍ମା ତ କିଛି ବି କହୁନି, କୌଣସି କଥା କିଛି ନାହିଁ, ନିଷ୍ପନ୍ଦ ହେଇଯାଏ। ତେଣୁ ଆତ୍ମ ଜ୍ଞାନ ହଉ ବା ଆତ୍ମ ଦର୍ଶନ ହଉ ବା ଆତ୍ମୀୟତା ହଉ, ଇଏ ସବୁକୁ ପାଇବାକୁ ହେଲେ ଏ ଦେହର ଆବଶ୍ୟକ ଯଥେଷ୍ଟ ରହିଛି। ଭାଗବତରେ ମଧ୍ୟ କୁହାଯାଇଛନ୍ତି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଦେଶରେ ଚନ୍ଦ୍ର ସାଇ। ଯୋଉଠି ଦେହ ନାହିଁ ସେଠି ଆତ୍ମା ଅଛି ବୋଲି ଜାଣିବ କେମିତି? ଯେଉଁମାନେ କହୁଛନ୍ତି ଆମେ ନିରାକାରବାଦୀ, ନିରାକାରଙ୍କୁ ଆମେ ମାନିଛୁ, ତେବେ ନିରାକାର କିଏ? କୋଉ ସ୍ଥାନଟି ନିରାକାର ଆମକୁ ଦେଖେଇ ଦେଇପାରିବ? ସେ ଉପରକୁ ହାତ ଉଠେଇକି କହିବେ ଏଇ ଗୋଟାକ ନିରାକାର। କେହି କେହି କହନ୍ତି ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ। ତାହେଲେ ମହାଶୂନ୍ୟଟା ପୁଣି ସେତ କେହି ନାହାନ୍ତି, ପୁଣି ଆମେ ଡାକିଲେ କିଏ ଓ କହିବ? ଯଦି କେହି ନାହାନ୍ତି ସେ ମହାଶୂନ୍ୟ, ତାହେଲେ ଆମେ ଡାକିବୁ ଯେତେବେଳେ ହେ ଭଗବାନ ବୋଲି ଡାକିବୁ, ତାକୁ ଶୁଣିବ କିଏ? ଆମର ଭଲ ମନ୍ଦ କଥାକୁ ବିଚାର କରିବ କିଏ? ଆଉ ପ୍ରକୃତରେ କ'ଣ ତମେ ମହାଶୂନ୍ୟକୁ ଯାଇ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଛ? ତେଣୁ ଏ କଥା ସବୁ ମୋ ମନକୁ ଯାଏନି। ଏଇ ଯୋଉ ବାସ୍ତବ କଥାଟି ଭାଗବତ କହିଲେ, ଏ ଦେହ ଥିଲେ ସର୍ବ ପାଇ। ବଳିଆର ଏ ଦେହଟା ଅଛି ବୋଲି ଦେଉଳିର ଯୋଉମାନେ ପୁରାତନ ଶିଷ୍ୟ ବୟସ୍କ ସମସ୍ତେ ସେ କହିଲେ, 2-4 ଜଣ ମିଶିକିରି ଏକତ୍ର ଯାଇ ଗୋଟେ ଭଲ କଥା କହିଲେ। କହିଲେ ଦେଉଳିରେ ଯିଏ ସବୁ ଥିଲେ ଆପଣଙ୍କର ଆଶ୍ରିତ, ସେ ସମସ୍ତେ ଗଲେଣି। ତାପରେ ଆମେ ଏତିକିଟି ବୟସ୍କ ଲୋକ ଅଛୁ, ଆମେ ବି କୋଉଦିନ ଝଡ଼ି ପଡ଼ିବୁ ତା ଚାଲିଯିବୁ। ତେବେ ବଳିଆର କଥା ଟିକେ ଶୁଣିବା ପାଇଁ ଆମର ଇଚ୍ଛା, ଟିକେ ମଞ୍ଚ ଉପରେ ବଳିଆକୁ ଦେଖିବାକୁ ଟିକେ ଇଚ୍ଛା। ସେ ଇଚ୍ଛା କ'ଣ ଆମର ଆଉ ପୂର୍ଣ୍ଣ ହବନି? ଏଇ ଗୋଟିଏ ପଦ ନିମନ୍ତ୍ରଣ ତାକୁ ଗ୍ରହଣ କଲି ଏବଂ ନିଶ୍ଚିତ ଆସିବି ବୋଲି କହି ଯାଇଥିଲି।
आज कौन सी प्रोग्राम नहीं केवल आपण गाँव प्रोग्राम मु केवल देउली आई कालाधीन खाई पीकी खाई पीजी शोची कि मनटी मोर देउली रे अच्छी केतेबेले देउली रे पहुंची प्रकृत में जो माने आमको छाड़ी चली गले बा जो माने आम भीतर थिले सी आउ नाहंती तांको आत्मा कोन आमको किछि कहूची आमे तांको एठी प्रशंसा करिवु कि निंदा करिवु से किछि कहिबे कि किंतु तांकर गोटिए कथा आम पाई माने शिक्षा ही रहिबो सेई गोटा कहूची तांकर आदर्श बा स्मृति आजिर पुओ झियो माने बाप माँ अजा आईंकर आदर्श को मन रखुना से कहते एगुड़ाक सब पुराणा कालिया कथा ये सब नुआ कालिया कथा कौन कर आम देखुचु तेणु ओल्ड ऑलवेज गोल्ड पुराणा सब बड़े सुना तेणु सज्जन लिभि लिभि आसे लिभि लिभि आसे जीवन प्रदीप सरी सरी आसे संसार विदाय पूर्व से संतकटी कौन से संतक होउचनी सुपुत्र सुकन्या सुनाती सुनातुणी सुकीर्ति जदि से मंदिर टीए करिसंती कि मेडिकल टीए करिसंती बा स्कूल टीए करिसंती ये गुड़ाक तांकर होउची स्मृति देह ता बाटे गला से कुआड़े गला देहरे जो जल जलीय अंश थिला से जल मिशि गला नाकरे जो पवन बहुला से पवन में मिशि गला देहरे जो उत्ताप थिला से सूर्य किरण में मिशि गला आमे जो खाद्य खाऊलु माटी माँ मुख जो खाद्य खाऊलु से माटी मिशि गला आउ आकाश जमी शून्य थिला आमे भी शून्य हो गलु एक कथा मु कहूनी गीता कहूँ अव्यक्तनि भूतानि व्यक्त मध्यानि भारत अव्यक्त निधनान्यव तत्र का परिवेश आमे आसीथिलु पुणी गलु पुणी आसबू कि आमे जानी पारिबु नहीं आमे प्रकृत रे आसबू कि आसबू नहीं जो केवल एतिकी कथा मन रखा पड़ो स्मृति ही सत्य कीर्ति ही सत्य तेणु सज्जन
ଜୀବନ ଜୀବନ ହଉଛି ସବୁଠାରୁ ଶ୍ରେଷ୍ଠ। ଆପଣ ମନ୍ଦିର କରୁଛନ୍ତି, ମନ୍ଦିରର ଠାକୁର ତମ ସାଙ୍ଗରେ କ'ଣ କଥା ହେଇଛନ୍ତି? ଆପଣମାନେ ମନ୍ଦିରକୁ ଯାଇ ବହୁ ଦୁଃଖ ଜଣେଇଛନ୍ତି, କିନ୍ତୁ ସେ ମନ୍ଦିରର ମୂର୍ତ୍ତି ଆଖିରେ ଲୁହ ଦେଖିଛ? ସେ ଲୁହ ବୁହେନି, ସେଠି କଥା ଶୁଭେ ନା। କେବଳ ମୂର୍ତ୍ତିଟିକୁ ଆମେ ମାଧ୍ୟମ କରି ସେ ମୂର୍ତ୍ତିଟିକୁ ସାକ୍ଷୀ ରଖି ଆମେ ସେଇ ପରମାତ୍ମା ବା ଜଗତ ଜୀବନକୁ ଆମେ ଆମର ଦୁଃଖ କହୁ। हे आनंदमय कोटि भुवन काल अध अबोध सुभाव दिया दिव्य ज्ञान दाता ये जो पद्धति आम पढ़िलु आपको शिखेला कि कौन से मूर्ति आमको शिखेनी, किंतु गोटे मूर्ति को माध्यम करी हमें ये संगीत लिखी, मूर्ति को आखि आगे रखी हमें प्रार्थना गाऊ, किंतु मूर्ति लिखिनी। तेणु ये संसार रे जहाँ किछि होउची हब से माध्यम किए सी होउचंती गुरु। ये नावे गुरु कर्ण गुरु को और मोते पूजिब गुरुदे मोते पूजिब गुरुदे आपण माने आज कार्यक्रम प्रारंभ में माँ मान को पूजा कले, पतिहरा माँ पत्नी हरा बापा को पूजा कले। ये पूजा होती प्रकृत भगवान पूजा। यही पूजा रे भगवान खुशी होती। मु गोटे कथा आपन कहूँ, मु वृंदावन जाई, वृंदावन रे टिके बुलुथिली, रास्ता रे जाऊं जाऊं टिके जलखिया खाइबा को इच्छा हला। सेठी तो आउ मुड़ी चूड़ा मिले नहीं, ये पूरी तरकारी सब छड़ा होती और आमे समस्त खाइलु। से गोटे खट पड़ी, गोटे माँ बही, माँ बही सी पूरी दोकानी को अनौनी कि आमे जी खाऊचु आमको जो अनौनी, तार से एक लୟରେ से अनेकी रही बलिया, किंतु सबको अनेवा छाड़ी से माँ को अनेला।
3 ମିନିଟ୍ ତାକୁ ଦେଖିବା ପରେ ମୋ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା। ମୁଁ ଯାଇ ମାଆକୁ ପଚାରିଲି, ମା ତୁ କଣ ଖାଇଛୁ? ମାଟି ଆଖି ଛଳ ଛଳ କରି କହିଲା, ନାଇଁ ରେ ବାପା ମୁଁ ଖାଇନି। କଣ ଦେଲେ ଖାଇବୁ ନା ରାଧାରାଣୀଙ୍କ ଇଚ୍ଛା? ରାଧାରାଣୀ ଇଚ୍ଛା କଲେ ତମକୁ ଖାଇବାକୁ ଦେବେ। ମୁଁ ଯେ ଦୋକାନୀ କି କହିଲି, ମା ଯେତେ ପୁରୀ ଖାଇବ, ଯେତେ ତରକାରୀ ଖାଇବ ସବୁ ଦିଅ। ଯେତେବେଳେ ପୁରୀ ତରକାରୀ ସେ ମାକୁ ଦିଆହେଲା, ସେ ଜୟ ଶ୍ରୀ ରାଧେ କହିକିରି ସେ ପୁରୀ ତରକାରୀ ଖାଇଲା। ଏହା କଣ? ଏହା ହଉଛି ପ୍ରକୃତରେ ଭଗବାନଙ୍କର ନୈବେଦ୍ୟ। ସେଇଥିପାଇଁ ଭାଗବତ ସେ କହିଲେ, ମୋତେ ପୂଜିବ ଗୁରୁଦେବ ବିନୁ, ମୋତେ ପୂଜିବ କର୍ଣ୍ଣଙ୍କର ପ୍ରଶଂସା ଟିକେ ଅର୍ଜୁନକୁ ବେଳେ ବେଳେ ବାଧେ। ଅର୍ଜୁନ ମନରେ ଭାବନ୍ତି, କାୟ ବାକ୍ୟ ମନରେ ଆମେ ତ କୃଷ୍ଣଙ୍କ ପାଦରେ ସମର୍ପିତ, ଶୟନରେ ସ୍ୱପ୍ନରେ ଜାଗ୍ରତରେ କୃଷ୍ଣ ହିଁ ଆମର ଜୀବନ। ଯେ କୃଷ୍ଣ ଆମମାନଙ୍କର ପ୍ରଶଂସା କେବେ ବି କରୁନାହାନ୍ତି, କିନ୍ତୁ କର୍ଣ୍ଣଙ୍କର ଯିଏ ଶତ୍ରୁ, ଆମର ଯିଏ ଶତ୍ରୁ କର୍ଣ୍ଣ, ଇଏ କର୍ଣ୍ଣଙ୍କର ପ୍ରଶଂସା କଣ ବହୁତ କରୁଛନ୍ତି। ଅନ୍ତର୍ଯାମୀ ଏ କଥାକୁ ଜାଣିଲେ ଆମ ଠାକୁର ଅଭିରାମ ଲେଖିଛନ୍ତି, ଅନ୍ତର୍ଯାମୀ ଅନ୍ତର୍ଗତେ ବାରଦା, ଅନ୍ତର୍ଯାମୀ ଅନ୍ତର୍ଗତେ ବାରଦା, ଅନ୍ତର୍ଯାମୀ ଅନ୍ତର୍ଗତେ ବାରଦା, ଅନ୍ତର୍ଯାମୀ ଅନ୍ତର୍ଗତେ ବାରଦା। ଆମେ ଏଠି ଏତେ ଭକ୍ତମଣ୍ଡଳୀ ବସିଛୁ, କିନ୍ତୁ କାହାରି ମନର କଥା କେହି ଜାଣିପାରୁନା। ମୁଁ କଣ ଭାବୁଛି ଆପଣ କହିପାରିବେନି, ଆପଣ କଣ ଭାବୁଛନ୍ତି ଆଉ କିଏ କହିପାରିବେନି। କିନ୍ତୁ ଆମ ହୃଦୟରେ ବୋଲେ ଆମରି ଭିତରେ ଯେଉଁ ଆତ୍ମଶକ୍ତି ଅନ୍ତର୍ଯାମୀ ରହିଛି, ଆମେ କଣ ଭାବୁଛୁ ସିଏ ସବୁ ଲେଖିକିରି ରଖୁଛୁ। ଆଜି ଦେଉଳି ଗ୍ରାମର ସନ୍ଧ୍ୟାରେ ସତସଙ୍ଗରେ ଆମେ ବସିଛୁ, ସତସଙ୍ଗର କଥା ଶୁଣୁଛୁ, ଏକଥା ଲେଖା ହେଇ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲାଣି। ତୁଳସୀ ଦାସ କହିଥିଲେ, ବିନୁ ସତସଙ୍ଗ ବିବେକ ରାମ କୃପା
तेणु सज्जन एटी कौन है कर्ण भगवान कृष्ण जानी पारे अर्जुन टे मन दुख कर कर्णंकर प्रशंसा करने द्वारा टे अर्जुन का मन दुख हो दिने कहले अर्जुन गोटे जगह को आम जा चल किंतु रूपटा को विरूप कर माने यही रूप आमको चिन्हला भाया रूप आम जानी गोटा अचिन्हा रूप से मायाधर मायाधरंकर माया से माया रे ताको दी जन रूप परिवर्तन हो गला जाई कर्णंक द्वार देश में पहुंचे दी जन ब्राह्मण कर्ण जतबे देखी पकेले से दुई जन ब्राह्मण को कर्ण आनंद रे माने गदगद हो गले जे आज मो घरे दुई जन ब्राह्मण अतिथि आसी এইটা भी आपण माने मने रखिबे भागवत लेखा सूर्य नले किबा जले अथवा हृदय कमले जेबे न पारे एते मत गृहरे अतिथि आगत ताहांकु विष्णु प्राय मणि पूजीव भागवत से कहले सबुदिने सकाळ संध्यारे सूर्य को नमस्कार करिव सूर्य होउछन्ति प्रत्यक्ष देवता चंद्र को नमस्कार करिव अन्नल कहले अग्नि अग्नि को प्रणाम जनइब अग्नि की प्रणाम जनइया जा सूर्य को प्रणाम जनइया से संजटिए दब रूपकाट्य जलैब अग्नि को जो रोसई करुच भात डाली तरकारी मुड़ी जहाँ करुच आग अग्नि उद्देश्य किसी समर्पण करिवो सूर्य अनले किबा जले जेतेबेले गाधौच बा शौच हौच सेतेबेले सूर्य जल को गंगा बोली स्मरण करी गाधेइबो सूर्य अनले किबा जले तापर दिए गाधुआ पाधुआ सारिकी आसी बसीज केवल ये जो हृदय यहाँ दूर नहीं गोटा कहूँ हृदय यही हृदय चक्र को टिके ध्यान कर मंत्र रे सकल सकल मंत्र मध्य खाली ओम ओम एमती 9 थर कहीदेले भी हम ना खाली आखि बुझिकी से हृदय को टिके ध्यान कर सरीगला काम आज दिन काम सरीगला सूर्य नले किबा जले अथवा हृदय कमले जदि तुम कर न पारिल एते काम जेबे न पारे एते मत
ଗୃହରେ ଅତିଥି ଆଗତ। ମନେ କରାଯାଉ ଆଜି ଦେଉଳି ଗ୍ରାମରେ ଅନେକ ଅତିଥି ଆଜି ଏଠି ଏକତ୍ରିତ ହେଇଛନ୍ତି। ବଳିଆ ମଧ୍ୟ ଆପଣଙ୍କର ଅତିଥି। ଯେବେ ନପାରେ ଏତେ ମତ ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁପ୍ରାୟ ମଣି ପୂଜିବ ଦେଇ ଅନ୍ନ ପାଣି। ତାଙ୍କୁ ନମସ୍କାର ଟିକେ କରିବ, ବିଛଣା ଖଣ୍ଡେ ଦବ, କି ଟିକେ ଜଳଖିଆ ଦବ, କି ପାଣି ଟିକେ ପିଇବାକୁ ଦବ। ଏମନ୍ତ ବିଷ୍ଣୁ ପୂଜା କରି ଭବ ସଂସାରୁ ଜାନ୍ତି ଧରି। ତେଣୁ ଅତିଥି ଯଦି ପଳାନ୍ତି ରାଗିକିରି, ଆମ ପୁଣ୍ୟକୁ ନେଇକି ସେ ପଳାନ୍ତି, ତାଙ୍କ ପାପକୁ ଆମକୁ ଦେଇକିରି ଯାଆନ୍ତି। ଆଜି କର୍ଣ୍ଣଙ୍କ ଦ୍ୱାର ଦେଶରେ 2 ଜଣ ବ୍ରାହ୍ମଣ, ସିଏ ବ୍ରାହ୍ମଣ ପୁଣି ଯାଇତାଇ ବ୍ରାହ୍ମଣ ନୁହନ୍ତି, କୃଷ୍ଣାର୍ଜୁନ। ସେ ପ୍ରଣାମ କଲେ, ଆସନ ଦେଲେ। କଣ ଆପଣ ଖାଇବେ ପଚାରିଲେ। ସେ କହିଲେ ଆମେ ଯାହା ଖାଇବୁ ତମେ କଣ ଦେଇପାରିବ? ନା ହଁ, ମୋ ପାଖରେ ଯଦି ତାହା ଥିବ ମୁଁ ନିଶ୍ଚିତ ଭାବରେ ଦେବି। ନା ଆମେ ମଣିଷ ମାଂସ ଖାଇବୁ। କର୍ଣ୍ଣ କହିଲେ ହଉ ତାହେଲେ ମଣିଷ ମାରିବା। ଆଉ ମୋ ଅତିଥି ଯଦି ଚାହୁଁଛି ମଣିଷକୁ ମାରିବା ପାଇଁ, ମୁଁ ମଣିଷକୁ ମାରିବି। କର୍ଣ୍ଣ କହିଲେ ହଉ ମୁଁ ଯାଉ ତାହେଲେ ମଣିଷ ମାରିବା ପାଇଁ। କିନ୍ତୁ ଅତିଥି କହିଲେ ନା ନା, ସେ ମଣିଷ ନୁହଁ, ତମ ପୁଅକୁ ତୁମେ ମତେ ଆମକୁ ରାନ୍ଧିକି ହାଣିବ, ମାଂସ କରିବ, ରାନ୍ଧିବ, ଆମକୁ ଦବ। କର୍ଣ୍ଣ ଟିକେ ରହିଗଲେ, ପୁଅଟାକୁ କେମିତି କାଟିବି? ତେଣୁ ପୁଅଟାକୁ କେମିତି କାଟିବି, ଟିକେ ମାୟା ଲାଗିଲା। ଆଉ କହିଲେ ପ୍ରଭୁ, ପୁଅକୁ ଛାଡ଼ିକିରି ଆଉ କାହାକୁ କହିଲେ ହବନି? ନା ନା, ଆମର ତ ସେଇ ଦରକାର। ଆଉ ସେ ପୁଅଟି ଗୋଟାଏ ଘରର କାନ୍ଥ ସେ ପାଖରେ ରହିକିରି ଶୁଣୁଥିଲା। ଦୌଡ଼ିକିରି ଆସିଲା, ବାପାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲା। ଆଜିକାଲି ତ ହାତରେ ଦଣ୍ଡବତ କରୁଛନ୍ତି, ସିଏ କିନ୍ତୁ ସାଷ୍ଟାଙ୍ଗ ଦଣ୍ଡବତ କଲା। କହିଲା ପିତାଶ୍ରୀ, ଅତିଥିଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ନିଜକୁ ସମର୍ପଣ କରୁଛି। ଆପଣ ନିର୍ଭୀକ ଭାବରେ ଅଚିନ୍ତାରେ ମତେ କାଟି ମୋର ମାଂସକୁ ତରକାରୀ କରି ତାଙ୍କୁ ଦିଅ। କର୍ଣ୍ଣ ମାନେ ଏ କଥାକୁ ଶୁଣି ତାଙ୍କ ଭିତରେ ଭାବାନ୍ତର ଘଟିଲା। ଇଏ ପୁଅଟା ମୋ ପୁଅ ନା ଇଏ କାହା, ଇଏ କିଏ? ଇଏ କଣ ଗୋଟେ ମାୟାଧର, ମାୟାରେ ଜନ୍ମ ହେଇଛି କି? ତେଣୁ ସଜ୍ଜନ, କଟାକଟି ବେପାର ସବୁ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଆରମ୍ଭ ହେଇଛି କଟାକଟି, ରୁଆ ମୁଁ ତତେ କାଟିବି, କର୍ଣ୍ଣ ଆଇଲେ। ଏତିକି ବେଳେ କୃଷ୍ଣାର୍ଜୁନ ତାଙ୍କର ରୂପ ଦେଖେଇଲେ। କୃଷ୍ଣ କମଳ ନୟନ ଅଜିମୃତ ଭର
कृष्णार्जुन ठिया गले माया रूप को छाड़देले कृष्णार्जुन रूप कर्ण देखी से केते आनंद ताकू कौन भाषा कह कर्ण भी शास्त्रांग दंडवत कले प्रभु आपण मायारे मते आपण मायारे एभली लीला सृष्टि करुले आपण कौन जानी नाहंती कर्ण केवे तार शपथ संकल्प से दूरे जाए ना वो पुआ को आप नियंतु मु तो मारिया को प्रस्तुत अच्छे घाणी देवी पुआ भी आज कहला प्रभु ये मोर भाग्य मोर आउ हम नहीं बापा हाथ में मोर जीवन जीव एवं आपण ताकू ग्रहण कृष्णार्जुन कहले ता नुहे मु कर्ण को परीक्षा करुली हे अर्जुन एबे जानिल तो कर्ण किए अर्जुन कहले प्रभु मु जानी कर्ण केमितिया दानी आम समाज रे जार बाघर हुए सी गोटे दानी है कौन कुकुड़ा पुड़ाए काटब छेली पुड़ाए काटब मद पुड़ाए आणब माछ पुड़ाए आणब दियो बड़ यात्री खाइया दियो से कौन दानी कौ दान से कणा आउ किसी दानी अच्छा से मने मने जानी तू केते बोतल पीबू को मद पीबू टिपी खोला पीबू कि टिपी बंद पीबू से कौन दानी किंतु दानी किए मोते समर्पी सुत आदि आपण मैंने जो कम कर जीव हत्या नहीं ये बलिया को डाकी आपण मैंने बसी आपण को परिवार को लेकिन बसी निजे भल कथा शुणुचंती एवं निजे भल कथा शुणुचंती अन्य को भी जनाउचंती बलिया आइला या कहला तेणु आजिर दान जन्म जन्म धरी रही आजिर दान आ जो बाघर भोजीर जो दान से बिल्कुल तुम खाता ना चढ़नी तेणु सज्जन जीवरे जार दया जीवरे जार विशिकेशन कर्ण पुआ ना हूँ विशिकेशन कृष्ण विशिकेशन को आलिंगन कले ता मुंड टी आउठी देले तम तम बापा आज धन्य तम तम बापा मो परीक्षा उत्तीर्ण जुग जुग धरी
ତମ ବାପା ଦାନି କର୍ଣ୍ଣ ବୋଲି ଭାରତ ଇତିହାସରେ ଲେଖା ହବ। କିନ୍ତୁ ମୁଁ ବିଶିକେଶନକୁ ଚାହେଁ। ମା ଧୀରେ ମୁଁ ବିଶିକେଶନର ମାଂସ ଚାହେଁ ନା, ବିଶିକେଶନର ଭାବକୁ ଚାହେଁ। ଦୁର୍ଜୟ ଦେହ ଦୁର୍ଜୟ ଦେହ ଦେଖନ୍ତୁ ମୋ ଗଳାରେ ମାନେ ମଧୁର ସ୍ୱର ନାହିଁ। କାହିଁକି ନାହିଁ? 6 ମାସ ହେଲାଣି ସବୁଦିନେ ଏମିତି କହୁଛି। ଓଡ଼ିଆରେ କହୁଛି, ହିନ୍ଦୀରେ କହୁଛି, ବଙ୍ଗଳାରେ କହୁଛି, ଏମିତି ଚାଲିଛି ତ। ଆଉ ସ୍ୱର କୋଉଠି ଆସିବ? ଦେହ ଅସୁସ୍ଥ ହେଇଥିଲେ ବି ମୁଁ କାହାକୁ ଜଣଉନି ମୁଁ ଅସୁସ୍ଥ ବୋଲି। ମତେ ଯିଏ ପଚାରନି ବାବା ଭଲ ଅଛନ୍ତି, ମୁଁ ବହୁତ ଭଲ ଅଛି। ଜୀବନରେ କାହାକୁ କ'ଣ ଦେଇପାରିବି କି ନାହିଁ ସେଟା ମୁଁ କହିପାରିବିନି। ମୋ ପାଖରେ କିଛି ନାହିଁ। ଲୋକେ ଯଦି ଚାହୁଁଛନ୍ତି ବଳିଆ ପାଟିରୁ ପଦେ କଥା ଶୁଣିବେ, ବଚନ କି ଦରିଦ୍ରତା। ତେଣୁ ସେଇ ବଚନଟିକୁ ଆପଣମାନଙ୍କୁ ଦେଇ ଯାଉଛି ଯେ ବିଶିକେଶନ ନିଜେ କହୁଛନ୍ତି ବାପା ମୁଁ ଆଜିଠାରୁ ଆଉ ତମର ନୁହେଁ, ମୁଁ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର। କର୍ଣ୍ଣ କହିଲେ ତୁମେ ଯଦି ହସି ହସି ତୁମେ ବିଷ୍ଣୁଙ୍କ ପଦାବ୍ଜରେ ସମର୍ପିତ ହେଲ, ମୁଁ ବି ଦୁଃଖ କାହିଁକି କରିବି? ଶରଣ ନିୟ ମୋର ପାଦେ ଶରଣ ନିୟ ମୋର ପାଦେ ଆଜି ବି କୋଉ ଯୁଗର କଥା ହେଲାଣି। ଆଜି ବି ଆମ ଘରେ ଠାକୁର ପୂଜା କଲା ପରେ, କରିସାରିଲା ପରେ ଗୋଟିଏ ଚଣ୍ଡ ଥୁଅନ୍ତି, ତାରେ ଯେ ପାଣି ଦିଅନ୍ତି। ଦିନେ ଜଣେ ବ୍ରାହ୍ମଣ ଠାକୁରଙ୍କୁ ପଚାରିଲି, ମୁଁ କହିଲି ନନା ସେ ଚଣ୍ଡଟି କାହା ପାଇଁ ଥଉଛନ୍ତି? ଗୋଟେ କଦଳୀ କ୍ଷୀର ନା, ଚଣ୍ଡଟା ଏଇ ଜନ୍ଦା ପିମ୍ପୁଡ଼ି ୟାକୁ ଖାଇବେ। ଆଉ ଜନ୍ଦା ପିମ୍ପୁଡ଼ିଙ୍କ ପାଇଁ ମାନେ ତୁମେ ଚଣ୍ଡ ଦଉଛ? ଏଇ କଥାଟାକୁ କହିଥିଲି। ଚଣ୍ଡଟି ବିଶିକେଶନ ଚଣ୍ଡାବଳି ନୈବେଦ୍ୟଂଶ। ଆଜି ବି ସନାତନୀ ମାନେ, ପବିତ୍ର ହିନ୍ଦୁ ମାନେ, ସିଏ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ବିଶିକେଶନଙ୍କୁ ଚଣ୍ଡାବଳି ଚଣ୍ଡ ପ୍ରଦାନ କରୁଛନ୍ତି। ବିଶିକେଶନ ସେ ଯେ ପର୍ଯ୍ୟନ୍ତ ପୃଥିବୀ ରହିଛି, ବିଶିକେଶନ ସେ ପର୍ଯ୍ୟନ୍ତ ବଞ୍ଚିକିରି ଅଛନ୍ତି। ଏଇଠି କୃଷ୍ଣାର୍ଜୁନଙ୍କର କଥୋପକଥନରେ କର୍ଣ୍ଣ ଖୁସି ହେଲେ, ତାଙ୍କ ଦର୍ଶନରେ ଖୁସି ହେଲେ। ଏଭଳି ଜୀବନରେ କ'ଣ ଆଉ ମିଳିବ? ଶାନ୍ତିର ଦର୍ଶନ, ଗୁରୁ ଦର୍ଶନ,
ଦର୍ଶନ ରହିଛି। ଦେବ ଦର୍ଶନ, ରାଜ ଦର୍ଶନ, ଇଷ୍ଟ ଦର୍ଶନ, ଗୁରୁ ଦର୍ଶନ, ସବୁଠାରୁ ଶ୍ରେଷ୍ଠ ଦର୍ଶନ ହଉଛି ପିତୃମାତୃ ବନ୍ଦନା। ସେଇନାକି ବନ୍ଦନାରେ ଆମେ ଗାଉଛୁ ତୁମେବ ମାତା ପିତା ତୁମେବ ମାତା। ସିଏ କିଏ? ଏଇ ଯୋଉ ପତିଘରା ମା ମାନଙ୍କୁ ପୂଜା କଲେ ସେଇମାନେ ମା। ଆମକୁ ଯିଏ ଜନ୍ମ ଦେଇଛି ଗର୍ଭଧାରିଣୀ ମା। ଗୋମାତା, ଗାଈ ଗାଈ ଯାହାକୁ ଆଣିବା ପାଇଁ କିଛି ଟଙ୍କାରେ ବିକ୍ରୟ କରିଦଉଛ। ପ୍ରକୃତି ମାତା, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତର ପ୍ରବାହ ହଉଛି ପ୍ରକୃତି। ତେବେ ପ୍ରତ୍ୟକ୍ଷ ମାତା ହଉଛନ୍ତି ଜନ୍ମଦାତ୍ରୀ ମା, ଧରିତ୍ରୀ ମା। ଆପଣମାନେ ଯୋଉ ଧରିତ୍ରୀ ଉପରେ ବସିଛନ୍ତି ସିଏ ହଉଛନ୍ତି ମା। ତୁମେବ ମାତା। ତାପରେ କଣ କୁହାଗଲା? ତୁମେବ ମାତା ପିତା ତୁମେ। ସେ ପିତା କିଏ? ସୂର୍ଯ୍ୟ। ସୂର୍ଯ୍ୟ ହଉଛନ୍ତି ପିତା। ବିଛଣାରୁ ଉଠିବେ ତ ଚଟକିରି ଗୋଡ଼ ନେଇକି ଧରିତ୍ରୀ ଉପରେ ଥୋଇବେନି। ସେ ଧରିତ୍ରୀ ମାକୁ ଟିକେ ପ୍ରଣାମ ଜଣେଇ, ମା ମୁଁ ବର୍ତ୍ତମାନ ଠାରୁ ପୁଣି ଶୋଇବା ଯାକେ କାମ କରିବି। ଆଉ କୋଉଠି ଭୁଲ ହବ, କୋଉଠି ଠିକ ହବ, କୋଉଠି ପାପ ହବ, କୋଉଠି ପୁଣ୍ୟ ହବ, ତେଣୁ ମୁଁ ତତେ ପ୍ରଣାମ ଜଣାଉଛି। ତାପରେ ଗାଧେଇଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିବ। ତୁମେବ ମାତା ପିତା ତୁମେବ। ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ନାହିଁ, ଯିଏ ପୃଥିବୀ କି ନମସ୍କାର କରନ୍ତି ନାହିଁ, ଯିଏ ଭୋଜନ କଲା ବେଳେ ଈଶ୍ୱରଙ୍କୁ ସମର୍ପଣ କରନ୍ତି ନାହିଁ, ଗୀତାରେ ଲେଖା ହେଇଛି ସିଏ ଗୋଟେ ଚୋର। ଇଷ୍ଟାନ ଭୋଗାନି ଯଜ୍ଞଶିଷ୍ଟା উচ্যন্তে ভুঞ্জন্তে অন্নাদ পর্জন্য যজ্ঞাত কর্ম ব্রহ্মাক্ষ তস্মাৎ সর্বগতং নিত্যযজ্ঞি ব্রহ্মার্পণং ব্রহ্মাগ্রো ব্রহ্মৈব ଖାଲି ଶ୍ଳୋକ ଗୁଡାକ କହିଲେ ଯେ ଆପଣମାନେ ଆମେମାନେ ବୁଝିପାରିବା ତା ନୁହେଁ। ଆମର ଦରକାର କଥା। ଶ୍ଳୋକ ତ ଏମିତି କେତେ ଅଛି, କିନ୍ତୁ ତୁମେବ ମାତା ପିତା ତୁମେବ ବନ୍ଧୁ। ବନ୍ଧୁ କିଏ? ଆପଣମାନେ ଚିନ୍ତା କରିବେ ବନ୍ଧୁ କହିଲେ ଶଳା, ସଡୁ, ଶ୍ୱଶୁର, ଆଉ ମାମୁଁ, ଏମିତି ସବୁ ଆପଣ ଏହାକୁ କହିବେ। ଆଉ କଣ ତୁମେ ବନ୍ଧୁ ସଖା ତୁମେ ନାଇଁ,
ସେ ବନ୍ଧୁ ଅଛନ୍ତି, ସେ ରହିଛନ୍ତି ଏମିତି, ତମର ଅଛନ୍ତି ତାଙ୍କର ଅଛନ୍ତି ତାଙ୍କର ଅଛନ୍ତି, କିନ୍ତୁ ବନ୍ଧୁ ହଉଛି ବୃକ୍ଷ। ମନେ ରଖିଥିବେ, ଏଇ ଅଞ୍ଚଳକୁ ଯେତେବେଳେ ବଳିଆ ହେଇଥିଲା ଯେତିକି ବୃକ୍ଷ ଦେଖିଥିଲି ଆଜି ସେତିକି ବୃକ୍ଷ ନାହିଁ। ଗରମ ହଉଛି କାହିଁକି? ବୃକ୍ଷ ଅଭାବ। ଥଣ୍ଡା ହବ କେତେବେଳେ? ବୃକ୍ଷ ଯେତେବେଳେ ଉଠିବ। ତେଣୁ ବନ୍ଧୁ ହଉଛନ୍ତି ବୃକ୍ଷ। ଆଉ ବନ୍ଧୁ କିଏ? ଆଉ କିଏ ବନ୍ଧୁ ହେବେ? ବନ୍ଧୁ ତ ବନ୍ଧୁ ଦିନ ବନ୍ଧୁ ଆଉ। ତେଣୁ ସଜ୍ଜନ ପ୍ରକୃତ ଗରିବର ବନ୍ଧୁ ସେ ହଉଛନ୍ତି ଶ୍ରୀ ଜଗନ୍ନାଥ। ଯାଜପୁରେ ଦୁର୍ଭିକ୍ଷ ପଇଲା, ଖାଇବା ପାଇଁ ସମସ୍ତେ ଛଟପଟ ହେଲେ। ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ବନ୍ଧୁ ମହାନ୍ତିଙ୍କି କହିଲା, ସ୍ୱାମୀ ପିଲା ଗୁଡାକ ଆମେ ନ ଖାଇ ନ ପିଇ ମରିଯିବା, ପିଲା ଗୁଡାକ ବି ଆମରି ଆଗରେ ଉପାସରେ ମରିଯିବେ। ଏଇଟା